ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ରାକେଶ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ୟୋ ଡିଓ ରାକେଶ। ଫ୍ରେଣ୍ଡସ୍, ଆଜି ଆମେ ସବୁଦିନ ପରି ସେଇ ସୁନ୍ଦର ଭାଷାର ଆଲୋଚନା ମୁଁ କରିଥାଏ ଏଇ ୟୁଟ୍ୟୁବ୍ ମାଧ୍ୟମରେ, ଆପଣଙ୍କୁ ମଧ୍ୟ କହିଥାଏ। ଆଜି ସେମିତି ଗୋଟେ ସୁନ୍ଦର କଥା। ଆପଣମାନେ ଜାଣିଥିବେ, ଗରିବ ଲୋକମାନେ କ'ଣ ପାଇଁ ସେଇ ଗରିବ ହେଇ ରୁହନ୍ତି, ବଡ଼ ଲୋକ ସେ ତାଙ୍କ ପିଢ଼ି ପରେ ପିଢ଼ି କେମିତି ସେ ବଡ଼ ଲୋକ ହେଇଯାଆନ୍ତି, ଆମେ ଜାଣିବା ଆଗକୁ। ମୁଁ ମୋ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମାଟ୍ରିକ୍ ପରୀକ୍ଷା ଏବଂ ଆପଣ କେମିତି ସମୟକୁ ଟାଇମ୍ ଟେବୁଲ୍, ତାହା ସବୁ ମୁଁ ଆପଣଙ୍କୁ କହିବି। ଆପଣ କେତେ ଘଣ୍ଟା କେମିତି ପଢ଼ିଲେ, କ'ଣ ପଢ଼ିବେ, କେମିତି ମାଟ୍ରିକ୍ ହେଉ କି ଭଲ ଭଲ ଏଣ୍ଟ୍ରାନ୍ସ ହେଉ କିମ୍ବା ଜବ୍ ହେଉ, ଏଥିପାଇଁ ଆପଣ ପଢ଼ିକିରି କେମିତି ପଢ଼ିବେ, ସେଇ ଷ୍ଟ୍ରାଟେଜି ସବୁ ଆପଣଙ୍କୁ କହିବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଏବଂ କମ୍ପିଟେଟିଭ୍ ପ୍ରିପାରେସନ୍ ପାଇଁ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବି। କରେଣ୍ଟ ଆଫେୟାର୍ସ ମଧ୍ୟ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆଗକୁ ଆପଣଙ୍କ ପାଖକୁ, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଖକୁ ଆଣିବି ତାହା। ସେହିପରି ଆଜି ଆମେ ଗୋଟେ ଭଲ ଟପିକ୍ ଗୋଟେ ହେଉଛି, ଆପଣମାନେ ଜାଣିଥିବେ, ଗରିବ କାହିଁ ସେଇ ଗରିବ ହେଉଛି, ବଡ଼ ଲୋକ କାହିଁ ସେଇ ବଡ଼ ହେଇ ହେଇକି ଯାଆନ୍ତି, ସେଥିପାଇଁ କ'ଣ ଆମେ କରିବା। ଗୋଟେ ରାଜ୍ୟରେ ଗୋଟେ ଗରିବ ସ୍ୱାମୀ ଆଉ ସ୍ତ୍ରୀ ଥିଲେ। ସେ ଶିବ ଆଉ ପାର୍ବତୀଙ୍କର ବହୁତ ଭଲ ଯେଉଁ ଠାକୁରଙ୍କୁ ପୂଜା କରନ୍ତି, ସେ ତାଙ୍କର ବହୁତ ଭଲ ଭକ୍ତ ଥିଲେ। ପାର୍ବତୀ କିନ୍ତୁ ବେଶୀ ପ୍ରସନ୍ନ ହେଇଯାଇଥିଲେ ସେଇ ଦୁଇ ଜଣଙ୍କ ମଧ୍ୟରେ। କିନ୍ତୁ ସେମାନେ କୁ ଗରିବ ହୋଇ ଚଳିବାକୁ ପଡ଼ୁଥିଲା। ବୁଲି ବୁଲି ଚାଉଳ ଗଣ୍ଡେ କେଉଁଠୁ ଆଣି ରୋଷେଇ କରି ଖାଉଥିଲେ। ଦିନେ କ'ଣ ହେଇଛି, ପାର୍ବତୀ ଆମର ହର ହର ମହାଦେବ କହୁଛନ୍ତି, "ପ୍ରଭୁ, ଏ ଦୁଇ ଜଣ ମୋର ଅତି ପ୍ରିୟ ଭକ୍ତ। ୟାଙ୍କୁ କେମିତି ତୁମେମାନେ ଭଲରେ ରଖନ୍ତେ ନାହିଁ, ଭଲ ଖୁସି ବାସିରେ ରୁହନ୍ତେ, ତାଙ୍କର ଦୁଃଖ ଅଭାବ କିଛି ରହନ୍ତା ନାହିଁ, ସେମିତି ଆପଣ କିଛି କରିପାରିବେ ନା ୟାଙ୍କୁ?" ପ୍ରଭୁ କହିଲେ, "କରିଦେବିନି? ମୁଁ ଚାହିଁଲେ ବି ସବୁ କିଛି କରିବି, କିନ୍ତୁ ୟାଙ୍କ ଭାଗ୍ୟରେ ନାହିଁ।" "କ'ଣ ଭାଗ୍ୟରେ ନାହିଁ?" "ନା, ଆପଣ ଦେଖନ୍ତୁ, ଚାଲ ଗୋଟେ ଥର ଦେଖନ୍ତୁ।" ଦିନେ କ'ଣ ହେଇଛି, ସେ ଦୁଇ ଜଣ ଯାଉଥିଲେ ଗୋଟେ ରାସ୍ତାରେ। ରାସ୍ତାରେ ଗୋଟେ ପାଖରେ ଫାଷ୍ଟ ଶିବ କ'ଣ କଲେ, ଗୋଟେ ଥଳି ଭିତରେ ସୁନ୍ଦର ସବୁଠାରୁ ଉନ୍ନତମାନର ହୀରା ଖଣ୍ଡଟିଏ ଥଳି ଭିତରେ ପୂରେଇକି ତାଙ୍କ ଆଗରେ ପକାଇଲେ। ସେ ଦୁଇ ଜଣ ଯାଉଥିଲେ, ହଠାତ୍ ତାଙ୍କର କ'ଣ ଇଚ୍ଛା ହେଲା, ସେ କ'ଣ କଲେ ଫାଷ୍ଟ, ତାପରେ କ'ଣ କଲେ, ସେଇ ଠିକ୍ ହୀରା ଖଣ୍ଡ ଠିକ୍ ଆସିବା ପୂର୍ବରୁ ସେ ଦୁଇ ଜଣ ଅନ୍ଧ ଅନ୍ଧୁଣୀ ହୋଇକରି ଚାଲିଲେ। ଅନ୍ଧ ଅନ୍ଧୁଣୀ ହେଇକି ଚାଲିଲେ। ତାପରେ ପାର୍ବତୀ କହିଲେ, "କ'ଣ ଯେଉଁଠି ଯେଉଁଠି ପଇଲା ଆପଣ ପକେଇଲେ, ସେ ଅନ୍ଧ ସେଠି ଅନ୍ଧ ନା, ତାଙ୍କ ଭାଗ୍ୟରେ ନାହିଁ ନା। ପ୍ରଭୁ, ଆଉ ଥରେ ଚେଷ୍ଟା କରନ୍ତୁ।" ପୁଣି କ'ଣ କଲେ, ଶିବ କ'ଣ କଲେ, ସେଇ ହୀରା ଖଣ୍ଡିକ ତାକୁ ପୁଣି ତାକୁ ନେଇଗଲେ, ଥଳି ଭିତରୁ ବାହାର କରି ତାକୁ ସେ ଯାଉଥିବା ଆଗରେ ପକେଇଦେଲେ। ଏ ଦୁଇ ଜଣ ଚାଲି ଚାଲି ଗଲେ। ଚାଲି ଚାଲି ଗଲା ବେଳକୁ ତା ସ୍ତ୍ରୀ କହିଲା, "କ'ଣ ଏ ପଥରଟା ଚକ୍ ଚକ୍ ପକ ମାରୁଛି?" ଏ ପଥରଟାକୁ ଆଣିଲେ, ଦୁଇ ଜଣ ଦେଖିଲେ, କହିଲେ, "ଏ ପଥର କିଛି ମୂଲ୍ୟ ନାହିଁ, କ'ଣ ପାଇଁ ଆକୁ ନେବେ?" ସିଏ କ'ଣ କଲେ, ସେ ପଥରଟାକୁ ଯେଉଁଠୁ ଉଠେଇଥିଲେ ପୁଣି ସେଇ ଜାଗାରେ ଫୋପାଡ଼ି ଦେଲେ। ତାଙ୍କ ପଛ ପଛେ ଗୋଟେ ହୀରା ବ୍ୟବସାୟୀ ଆସୁଥିଲେ। ସେ ବହୁତ ବଡ଼ ଲୋକ ସେଠିକାର। ସିଏ କ'ଣ କଲା, ସେ ସେ ହୀରା ପଥରରୁ ଚିହ୍ନିଲା, ଦେଖିଲା ଏଇଟା ଅତି ଉନ୍ନତମାନର ହୀରା। ସେ ସାଙ୍ଗେ ସାଙ୍ଗେ ଈଶ୍ୱରଙ୍କୁ ଧନ୍ୟବାଦ ଜଣାଇଲା, "ପ୍ରଭୁ, ମୋତେ ଏତେ କିଛି ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।" ଏଠି ଆମେ କ'ଣ ଶିଖିଲେ? ଯଦି ସେଇ ଗରିବ ଲୋକଟି ଯଦି ଅଧିକ ଶିକ୍ଷା କରିଥାନ୍ତା, ତାହେଲେ ଜାଣିଥାନ୍ତା ସେଇ ଯେଉଁ ପଥରଟି ଚକଚକ୍ ଦିଶୁଥିଲା, ଆଶ୍ଚର୍ଯ୍ୟ ପଥର, ତାହା ହୀରା ବୋଲି। ତା'ର ପାଠପଢ଼ା ଏବଂ ଜ୍ଞାନ, ଯେଉଁଟାକି ଆମେ କହିବା ଜ୍ଞାନ ଟିକେ କମ୍ ଥିଲା। ଜ୍ଞାନର ପରିଭାଷା ବା ଜ୍ଞାନ ଆହରଣ ଶକ୍ତି କମ୍ ଥିଲା। ଯେହେତୁ ସେ ଯେଉଁ ହୀରାଟିକୁ ସେ ଜାଣିନି ଯେ ଚକଚକ୍ ପଥରଟି ହେଉଛି ହୀରା ବୋଲି। ହେଠୁ ପ୍ରଭୁ ପୁଣି ସେଠୁ କ'ଣ କଲେ ନା, ପାର୍ବତୀ କହିଲେ ଶିବଙ୍କୁ, "ଚାଲ, ଆମେ ସେଇ ତାଙ୍କ ପାଖକୁ ଯିବା, ମର୍ତ୍ତ୍ୟକୁ ଯିବା, ଯାଇ ତାଙ୍କୁ ଆମେ ସହଯୋଗ କରିବା, ତାଙ୍କୁ ବଡ଼ଲୋକ କରି ଆସିବା।" ନା, ହଉ ଚାଲ। ଶିବ ପାର୍ବତୀ ଦୁଇ ଜଣ ସେଇଠୁ ସାଙ୍ଗ ହେଇ ମର୍ତ୍ତ୍ୟକୁ ଆସିଲେ। ମର୍ତ୍ତ୍ୟକୁ ଯେତେବେଳେ ଆସିଲେ, ଫାଷ୍ଟ ଶିବ କ'ଣ କଲେ? ଜଙ୍ଗଲକୁ ଗଲେ କିଛି ଆହାର ଯୋଗାଡ଼ କରିବା ପାଇଁ। ଆହାର ଯୋଗାଡ଼ କରି ଆଣି, ଜାଳ, ଖାଇବା ପାଇଁ କିଛି ଫଳମୂଳ ସବୁ ଆଣିଲେ। ପାର୍ବତୀ କହିଲେ, "ଆଉ ତୁମେ ଯାଅ, ଚୁଲି କରିକି ରୋଷେଇ କରିବ।" ପାର୍ବତୀ ସେଇଠୁ ଚୁଲି କରିବା ପାଇଁ ଇଟା ଦରକାର ପଡ଼ିଲା। ସେ କ'ଣ କଲେ? ପାଖରେ ଯେଉଁ ଗାଁ ଥିଲା, ସେଇ ଗାଁକୁ ଗଲେ। ସେ ଗାଁରେ ଦେଖିଲେ ସବୁତିକ ଭଲ ବଡ଼ ବଡ଼ ଘର, ସୁନ୍ଦର ଘର। ସେ କେଉଁଠୁ ଇଟା ପାଇଲେନି। ଗୋଟେ ଭଙ୍ଗା କୁଡ଼ିଆ ଥିଲା। ସେ ଭଙ୍ଗା କୁଡ଼ିଆରୁ ଦୁଇ ଖଣ୍ଡ ତିନି ଖଣ୍ଡ ଇଟା, ଦୁଇ ତିନି ଖଣ୍ଡ ଇଟା ନେଇକି ଆସିଲେ। ଆସିଲା ପରେ ଶିବ ପଚାରିଲେ, କହିଲେ, "ପାର୍ବତୀ, ତୁମେ ଏଇଟା କେଉଁଠୁ ଆଣିଲ?" ପାର୍ବତୀ କହୁଛନ୍ତି, "ମୁଁ ଏଇଟା ସବୁ ତ ଚିକଣ ସୁନ୍ଦର ଘର, କେଉଁଠୁ ଆଉ ପାଇବି? ସେଇ ଯେଉଁ ଭଙ୍ଗା କୁଡ଼ିଆ ଥିଲା, ସେଇ ଭଙ୍ଗା କୁଡ଼ିଆ କାନ୍ଥରୁ ଦୁଇ ତିନିଟି ଇଟା ଆଣିଛି।" ଶିବ କହିଲେ, "ସେ ଯେଉଁ ଭଙ୍ଗା କୁଡ଼ିଆଟି ଆପଣ ଭାଙ୍ଗିଲେ, ସେଇଟା କାହାର ଜାଣିଛନ୍ତି, ଭଙ୍ଗା ଘରଟି?" ନା, କାହାର? ନା, ତୁମର ସେଇ ଭକ୍ତ ଦୁଇ ଜଣଙ୍କର, ସେ ଗରିବ ହୋଇ ଯେଉଁ। ନା, ହଁ, ସେ ତାଙ୍କରି। ଏଠୁ ଆମେ କ'ଣ ନା, ସବୁବେଳେ ସେଇ ଗରିବ ଲୋକ ସବୁବେଳେ ହିଁ ସେଇ ଗରିବ ହେଉଛି, ବଡ଼ ଲୋକ ସବୁବେଳେ ବଡ଼ ହେଇଯାଉଛି। ତେଣୁ ଆମେ ସବୁବେଳେ ଆମର ଚିନ୍ତାଧାରା ସ୍ୱଚ୍ଛ କରିବା, ଜୀବନରେ ଆଗକୁ କିପରି ସହଜ ସରଳ ହେବ ତାହା ଉପରେ ମଧ୍ୟ ଜ୍ଞାନ ଆହରଣ କରିବା। ତେବେ ଯାଇ ଆଜି ଆମ ଜୀବନ ସଫଳ ହେବ, ଖୁସିରେ ରହିବା। ଆଜି ଯଦି ସେଇ ଦୁଇ ଜଣ ଜ୍ଞାନୀ ଗୁଣୀ ହୋଇଥାନ୍ତେ, ସେଇ ଚକ୍ ଚକ୍ ପଥରଟି ହୀରା ବୋଲି ଜାଣିଥିଲେ, ତାକୁ ନେଇ ସେ ଆଜି ବଡ଼ ଲୋକ ହେଇପାରିଥାନ୍ତେ। କିନ୍ତୁ ଜ୍ଞାନର ଅଭାବ ହେତୁ, ଜ୍ଞାନ ନ ଜାଣିଥିବାରୁ ସେଇ ଚିକ୍କଣ ପଥରଟିର କିଛି ଆବଶ୍ୟକତା ନାହିଁ ବୋଲି ଫୋପାଡ଼ି ଦେଲେ। ତେଣୁ ଆମେ ସବୁବେଳେ ଜ୍ଞାନ ପ୍ରତି ଆଗ୍ରହ ହେବା, ଅତି ଅଧିକ ଜ୍ଞାନ ଆମେ ଜାଣିବା, ଜଣାଇବା। ଜ୍ଞାନ ଏକ ଏମିତି ଏକ ଜିନିଷ, ଯାହା ଦାନ କଲେ ହିଁ ଅଧିକ ହୋଇଥାଏ। ସୋ ତେଣୁ ସବୁବେଳେ ଆମେ ଜ୍ଞାନୀ ହେବା ପାଇଁ ଶିକ୍ଷା ଲାଭ କରିବା। ସବୁଠି ଶିକ୍ଷା ମିଳେ। ଶିକ୍ଷା ଏମିତି ଏକ ଜିନିଷ, ସବୁଠି ଶିକ୍ଷା ଆସେ। ମୁଁ ୟା ପରେ